ଯା 2018 ମସିହା ଜୁନ୍ 6 ତାରିଖରୁ ଆମେ ଷ୍ଟାର୍ଟ କରିଛୁଁ। ଆଉ ଏ କାର୍ଯ୍ୟକ୍ରମ କରି କରି ଆମକୁ ବହୁତ ଖୁସି ଲାଗୁଛେ। ଏଇ ପ୍ରୋଗ୍ରାମରେ ଏଇଟା ରୋଡ୍ ସାଇଡ୍ ମନ୍ଦିର ପ୍ରୋଗ୍ରାମ ଛକ ଜାଗାରେ ଏଇଟା ସବୁ ଆମର ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ ହେ ପ୍ରଚାର ପ୍ରୋଗ୍ରାମ ଯେ ଏଇଟା କରଲା ଦ୍ୱାରା ଲୋକ ଜାଣିପାରବେ ଯେ ଗୋଟେ ମ୍ୟୁଜିକ୍ ଗ୍ରୁପ୍ଟେ ଖୋଲା ହେଇଯିବ ବୋଲିକରା ଆମର କଣ୍ଟାକ୍ଟ ନମ୍ବର ଅଛେ। ସେଠି ବୁକ୍ କଲେ ଆମେ ପ୍ରୋଗ୍ରାମ ବୁକ୍ କରସୁଁ ଆଉ ସେଇଟା ମନ୍ଦିର ପ୍ରତିଷ୍ଠା ଘର ଏକ୍ସିଆ ଘର ସବୁମାନଙ୍କେ ଯିସୁଁ ଆଉ ପ୍ରୋଗ୍ରାମ କରିକିରି ଖୁସି କର ପାଇସୁଁ। ଆମେ ଭଜନ ହି ଗାଏସୁଁ ଆଉ ଆମର ସମ୍ବଲପୁରୀ ମେଲୋଡ଼ି ଅର୍କେଷ୍ଟ୍ରା ବି ଅଛେ ସେଟା ବି କରାହେସି। ଆଉ ଆମେ ଟୋଟାଲ 10 ଜଣ ଅଛୁଁ। 10 ଜଣରୁ ବର୍ତ୍ତମାନ 5 ଲୋକ ଇନେ ଆସିଛନ୍ ଆଉ ମୁଇଁ ଅଲରାଉଣ୍ଡର ଅନୁଷ୍ଠାନର ମ୍ୟାନେଜମେଣ୍ଟ ମୁଇଁ ହିଁ କରସି। ମ୍ୟୁଜିକ୍ ପାର୍ଟିକେ ନେଇକରା ଆମେ ଗଭର୍ଣ୍ଣମେଣ୍ଟକେ ଏଇଟା ଅନୁରୋଧ କରିବାର ଲାଗି ଚାହେଁମୁ ଯେ ପିଲାମାନଙ୍କ ଲାଗି ରହିବାର ଘର ଅସୁବିଧା ହୁଏ। ଯଦି ସରକାର ଯଦି କିଛି ଏମାନଙ୍କୁ ଆମକୁ ମାନଙ୍କୁ ନେଇକରି ଯଦି ପଦକ୍ଷେପ ନେଇପାରତେ ଘର ଟିକେ ଦେଇପାରତେ ବୋଲେ ଆମେ ବହୁତ ଖୁସି ହେତୁ ଆଉ ଆହୁରି ଭଲ ଇଏ କରତୁଁ ଆଗକେ ଯିବାର ଲାଗି ପ୍ରୟାସ କରତୁଁ। କେତେବେଳେ 2000 କେତେବେଳେ 3000 ହେନ୍ତା ଟାଇପ୍ର ହେସି ଆଉ ତାର ବାହାରେ ପିଲାମାନେ ବି ପେମେଣ୍ଟ କରାହେସି ତାଙ୍କୁ ତାଙ୍କର ଘର ଚଲସି। ଏଇଠୁ ଆମେ ସମସ୍ତେ ଚଲସୁଁ ଅଲଗା ଅଲଗା ଜାଗାରୁ ଆଜ୍ଞା କିଏ ଭୁବନେଶ୍ୱର କିଏ କଟକ କିଏ ସମ୍ବଲପୁର ହେନ୍ତା। Success can be simple with TSG Guru. Endless career. Right move for bright future. TSG Gurukul. Phone 94387-82020.